କରୋନାରେ ମରନ୍ତୁ ବିକଳାଙ୍ଗ ଏମିତି ଚାହୁଁଛି ସରକାର। ସରକାର ଚାହୁଁଛି କି କରୋନାରେ ମରନ୍ତୁ ବିକଳାଙ୍ଗ। ତାଙ୍କ ପ୍ରତି ଚିନ୍ତା ନାହିଁ ସରକାରଙ୍କର। ନହେଲେ ତୃତୀୟ ଲହର ଆସିବାକୁ ଗୋଡ଼ କାଢିଲା ବେଳେ ଏପର୍ଯ୍ୟନ୍ତ ଦିବ୍ୟାଙ୍ଗମାନଙ୍କ ପାଇଁ ହେଇପାରୁନି ଟିକାକରଣ। ସବୁଠି ଚାଲିଛି ଟିକାକରଣ, ହେଲେ କେମିତି ହବ ଦିବ୍ୟାଙ୍ଗମାନଙ୍କ ଟିକାକରଣ ତାହା ସରକାର ଏପର୍ଯ୍ୟନ୍ତ ଚିନ୍ତା କରୁନି। ୟା ଅର୍ଥ କ'ଣ? ସରକାର ଚାହୁଁଛି କି ଦିବ୍ୟାଙ୍ଗମାନେ ମରନ୍ତୁ ଏହି କରୋନାରେ। ଯେଉଁମାନେ ଚାଲିବାକୁ ସକ୍ଷମ ନୁହନ୍ତି, ଘରୁ ଉଠି ପାରୁନାହାନ୍ତି ବିନା ସହଯୋଗରେ, ସେ ଆସିବେ କେମିତି ଟିକାଦାନ କେନ୍ଦ୍ର? ଦିବ୍ୟାଙ୍ଗ ଗୁଡା ବୋଝ ହେଲେଣି ସରକାରଙ୍କୁ। ମୁଠାଏ ଚାଉଳ ଆଉ 500 ଟଙ୍କାରେ ବଞ୍ଚିଛନ୍ତି ଦିବ୍ୟାଙ୍ଗ, କିନ୍ତୁ କରୋନା ମହାମାରୀରେ କେମିତି ବଞ୍ଚିବେ ଏକଥା କେବଳ ବ୍ରହ୍ମ ହିଁ ଜାଣନ୍ତି। କାରଣ ସରକାର ଏପର୍ଯ୍ୟନ୍ତ ତାଙ୍କ ପଛରେ କିଛି ଚିନ୍ତା କରୁନାହିଁ। ଏ ମହାମାରୀ ପାଇଁ, କରୋନା ମହାମାରୀ ପାଇଁ ଯେତେବେଳେ ତୃତୀୟ ଲହର ଗୋଡ଼ କାଢିଲାଣି, ସମସ୍ତେ ହେଲେଣି ସଜାଗ, ସରକାର କଲେଣି ସମସ୍ତଙ୍କୁ ସଜାଗ, ସମସ୍ତଙ୍କୁ ଦଉଛନ୍ତି ଟିକା। ଅଥଚ ଏଇ ମାତ୍ର 1% ଦିବ୍ୟାଙ୍ଗଙ୍କ ପାଇଁ ନାହିଁ ଟିକା। ତାଙ୍କ ପାଇଁ କ'ଣ କିଛି ବନ୍ଦୋବସ୍ତ କରିପାରିନଥାନ୍ତେ? କିନ୍ତୁ ସରକାର ସେ ପ୍ରତି ନିଘା ନାହିଁ। ସରକାର ଚାହୁଁନି କି ଦିବ୍ୟାଙ୍ଗ ମାନେ ବଞ୍ଚନ୍ତୁ, କାରଣ ଏଗୁଡ଼ା ତ ବୋଧେ ସରକାରଙ୍କ ପାଇଁ ବୋଝ। ୟାକୁ ମାସକୁ 500 ଟଙ୍କା ଆଉ ମୁଠାଏ ଚାଉଳ ଦେଇ ତ କିଣିକି ରଖାଯାଇଛି। ତାହେଲେ କ'ଣ ଏଇ ତୃତୀୟ ଲହର ମୁଣ୍ଡ ନବ ଦିବ୍ୟାଙ୍ଗ ମାନଙ୍କର? ସରକାର ସ୍ତରରେ, ସରକାରିକ ସ୍ତରରେ କୌଣସି ପ୍ରକାର ପ୍ରୟାସ ହେବାର ଆମେ ଦେଖିନୁ। ସରକାର ତାହା ମାନେ ଚାହୁଁନି କି ଦିବ୍ୟାଙ୍ଗ ମାନଙ୍କ ପାଇଁ ହଉ ସ୍ୱତନ୍ତ୍ର ଟିକାକରଣ। ଯିଏ ଘରୁ ବାହାରି ପାରୁନି, ଯିଏ ଚାଲିପାରେନି, ସେ କେମିତି ଆସିବ ଟିକାଦାନ କେନ୍ଦ୍ରକୁ? କେମିତି ନବ ଟିକା? କିଏ ତାକୁ ସହଯୋଗ କରିବ? ତେଣୁକରି ସରକାରଙ୍କ ଯଦି ମନରେ ସ୍ୱଇଚ୍ଛା ଅଛି, ସଦିଚ୍ଛା ଅଛି, ତାହେଲେ ଏଇ ଦିବ୍ୟାଙ୍ଗ ମାନଙ୍କ ପାଇଁ କିଛି ଗୋଟେ କରନ୍ତୁ। କାରଣ ୟାଙ୍କର ତ ଜୀବନ ଅଛି, ଏମାନେ ଭୋଟ ଦିଅନ୍ତି।